ଦର୍ଶକ ବନ୍ଧୁ, ଏ ଦୁନିଆଟା ମୋହମାୟାର ସଂସାର। ନିଜ ଛୁଆ କାନ୍ଦିଲେ ମନ କଷ୍ଟ ହୁଏ ଆଉ ପର ଛୁଆ କାନ୍ଦିଲେ ମୁଣ୍ଡ ବିନ୍ଧା, କିନ୍ତୁ ପର ସ୍ତ୍ରୀ କାନ୍ଦିଲେ ମନ କଷ୍ଟ ହୁଏ ଆଉ ନିଜ ସ୍ତ୍ରୀ କାନ୍ଦିଲେ ମୁଣ୍ଡ ବିନ୍ଧା। ସବୁ ସେଇ ପ୍ରଭୁଙ୍କର ମାୟା। ଆପଣଙ୍କୁ କରୁଛୁ ସ୍ୱାଗତ। ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଅନୁରୋଧ। ବାହାଘର ପୂର୍ବରୁ ତୁମେ ମୋତେ ହୋଟେଲ, ସିନେମା, କେତେ କୁଆଡ଼େ ବୁଲେଇବାକୁ ନେଉଥିଲ, ଆଉ ବାହାଘର ପରେ କ'ଣ ସବୁ ବୁଲାବୁଲି ଏକାଥରେ ବନ୍ଦ? ଆରେ ବାୟାଣୀ, ଇଲେକ୍ସନ ପରେ କେବେ ଦେଖିଛ କାହାକୁ ପ୍ରଚାର କରିବାର? ଆଚ୍ଛା, ଏମିତି ଗୋଟେ ଜିନିଷର ନାଁ କୁହ ଯେ ସେଥିରେ ଗୋଲ ବି ହୋଇପାରିବ ଆଉ ସିଧା ବି ହେଇପାରିବ। ବେଲଣା କାଠି ଦେଖିଛ? ବେଲଣା କାଠି ସେଇଟା ଏମିତିଆ ଗୋଟିଏ ଜିନିଷ, ସେଥିରେ ରୁଟି ଗୋଲ ହୁଏ ଆଉ ତୁମ ଭଳିଆ ସ୍ୱାମୀ ମାନେ ପୁରା ସିଧା ହେଇଯାଆନ୍ତି। ଏଇ ଏଇ ଏଇ, କହିଲ ଦେଖି, ସ୍ୱାମୀ କାହାକୁ କୁହନ୍ତି? ସ୍ୱାମୀ, ସ୍ୱାମୀ ଏମିତି ଗୋଟେ ପ୍ରାଣୀ ଯିଏ ଭୂତ ପ୍ରେତକୁ ବି ଡରେନି, ହେଲେ ସ୍ତ୍ରୀର 4ଟା ମିସ୍ କଲ୍ ଦେଖି ତାକୁ ଝାଡା ହେଇଯାଏ। ଏଇ ହେଇଟି ଶୁଣୁଛ? ମୋ ପାଟି ଭିତରେ ମଶା ପଶିଗଲା, କଣ କରିବି କହିଲ? ଗୋଟେ କାମ କର, ଅଲ୍ ଆଉଟ୍ ପିଇ ଦିଅ, 6 ସେକେଣ୍ଡରେ କାମ ସଫା। ଆଚ୍ଛା କହିଲ, ଏମିତି ଗୋଟିଏ କଣ ଜିନିଷ ଅଛି ଯିଏ ସବୁବେଳେ ସ୍ୱାମୀର ହିଁ ହୋଇପାରିବ ଆଉ ସ୍ତ୍ରୀର କେବେ ବି ହୋଇପାରିବନି? କଣ କଣ? ନା, ମୁଁ ଜାଣିନି। ଆରେ ବାବା, ସେଇଟା ହେଲା ଭୁଲ, ଏତିକି ଜାଣିନ? ତୁମେ ନା ବହୁତ ସୁନ୍ଦର। ଓ thanks. ତୁମେ ନା ପୁରା ରାଜକୁମାର ପରି ଦେଖାଯାଅ। Thank you so much. ଆଉ କଣ କରୁଛ କହିଲ? ମଜା କରୁଛି ତମ ସହିତ। ଏଇ ଡାର୍ଲିଂ, ଶୁଣିଛ? ମୋ ବୟସ 48 ହେଲେ ବି ତୁମର ଗୋଟିଏ ସାଙ୍ଗ ମୋର ସୁନ୍ଦରତାକୁ ବହୁତ ତାରିଫ କରୁଛି। ହଁ ହଁ, ସେ ଉସ୍ମାନ ଭାଇ ହେଇଥିବ। ଆରେ ତମେ କେମିତି ଜାଣିଲ? ସେ ଶଳାଟା କବାଡି ବେପାର କରୁଛି, ଭଙ୍ଗା ରୁଜା ଜିନିଷ ତାକୁ ଭାରି ଭଲ ଲାଗେ। 4 ଘଣ୍ଟା ହେଲାଣି, ତମେ କୁଆଡେ ଯାଇଥିଲ? ଏମିତି କାଇଁ ହଉଛ ମ? ମଲ୍ ଯାଇଥିଲି ସପିଂ କରିବା ପାଇଁ। କଣ କଣ ଆଣିଲ ମଲରୁ? ଗୋଟିଏ ହେୟାର ବ୍ୟାଣ୍ଡ ଆଣିଲି ଆଉ ଫୋନରେ 45ଟା ସେଲଫି ଉଠେଇକି ଆଣିଛି। ଶୁଣ ମିନତି, ମୁଁ ତୁମକୁ କେବେ କିଛି ମାଗିନି, ଆଜି ମୁଁ ତୁମକୁ ଗୋଟିଏ ଜିନିଷ ମାଗୁଛି, ଭାବୁଛି ତମେ ମନା କରିବନି। ମୁଁ ଜାଣିଛି ତୁମେ କଣ ମାଗିବ, ହେଲେ ମୋ ବାପା ଦେଇଥିବା ମତେ 40 ଗ୍ରାମର ସୁନା ଚେନ୍ଟା ମୁଁ ତୁମକୁ ଜମା ଦେଇପାରିବିନି। ଆରେ ମୁଁ ସେ ଜିନିଷ ମାଗୁନି। କଥା କଣ କି, ମୁଁ ଜାଣିଛି ମୁଁ ଦେଖିବାକୁ ବହୁତ ଅସୁନ୍ଦର, ହେଲେ ମୋର କିନ୍ତୁ ଗୋଟିଏ ସୁନ୍ଦରିଆ ଛୁଆ ଦରକାର ମିନତି। ଏଇଆ କହିଲା ତ? ଦେଖ, ନିଷ୍ପତ୍ତି ତମର। ଛୁଆ ୟା ତ ସୁନ୍ଦର ହେବ ୟା ତ ତମର ହେବ। ହେଇଟି, ଯେବେ ତମେ ଦେଶୀ ମଦ ପିଇକି ଆସୁଛ ମତେ ସୁନା, ଧନ, ଗେଲିଲ କେତେ କଣ ଡାକୁଛ, ଆଉ ଯେବେ ବିଦେଶୀ ମାରି ଦେଇ ଆସୁଛ ମତେ ଡାର୍ଲିଂ, ସୁଇଟ ହାର୍ଟ ଆଉ ବେବି ଡାକୁଛ, ହେଲେ ଆଜି ମତେ ତମେ ଭୂତୁଣୀ ଡାକିଲ। ସତ କୁହ, ଆଜି କଣ ପିଇକି ଆସିଛ? କଥା କଣ କି, ମୁଁ ଆଜି ସ୍ପ୍ରାଇଟ୍ ପିଇ ଦେଇ ଆସିଛି ତ ସେଥିପାଇଁ ଓନ୍ଲି ସିଧି ବାତ, ନୋ ବକବାସ। ଏଇ ଜାଣିଛ, ତମେ ବହୁତ ଭୋଲା, ତମକୁ କେହି ବି ସହଜରେ ବୋକା ବନେଇ ଦେଇପାରିବ। ହଁ ହଁ, ଷ୍ଟାର୍ଟିଂରୁ ତମ ବାପା ହିଁ କରେଇଥିଲେ। ଐଶ୍ୱର୍ଯ୍ୟା ରାୟ କହି ରାକ୍ଷୀ ସାୱନ୍ତଙ୍କୁ ଧରେଇ ଦେଇଥିଲେ ମତେ। ଆଚ୍ଛା ଜାନୁ, ବାହାଘର ପୂର୍ବରୁ ତମେ ତ ବହୁତ ମନ୍ଦିର ଯାଉଥିଲ, ପୂଜା ପାଠ କରୁଥିଲ, ହେଲେ ଏବେ ଆଉ ସେମିତି କିଛି କାହିଁକି ମୁଁ ଦେଖୁନି? କଥା କଣ କି, ଯେବେଠାରୁ ମୋର ତୁମ ସହିତ ବାହାଘର ହେଇଗଲା ସେବେଠାରୁ ମୋର ଭଗବାନଙ୍କ ଉପରେ ଭରସା, ବିଶ୍ୱାସ ସବୁ ତୁଟିଗଲା। ହେଇଟି ଶୁଣୁଛ? ହଁ ହଁ କୁହ। ମୁଁ ଯେତେବେଳେ ରାଗିକି ମୋ ବାପ ଘରକୁ ଚାଲି ଯାଇଥିଲି, ତୁମେ ମୋ ମାଆଙ୍କୁ ସବୁଦିନ ଫୋନ କରୁଥିଲ ନା ମୁଁ କେବେ ଆସିବି ବୋଲି? ହଁ ହଁ, ମନେ ଅଛି। ଆଉ ମୋ ମା ସବୁଦିନ କହୁଥିଲା ଯେ ମୁଁ ଆଉ ଫେରି ଆସିବିନି ବୋଲି। ହଁ, ସେ କଥା ବି ମନେ ଅଛି। ତଥାପି ତମେ ମତେ ସବୁଦିନ କାହିଁକି ଫୋନ କରୁଥିଲ? କଣ ତମେ ମତେ ଏତେ ଭଲ ପାଅ? ନା ମ, କଥା କଣ କି, ତମେ ଆଉ ଫେରିକି ଆସିବନି ବୋଲି ସେଇ କଥାଟା ଶୁଣିବାକୁ ମତେ ଭାରି ଭଲ ଲାଗୁଥିଲା। ମୋବାଇଲ କିଣିଲା ପରେ ଓ ବାହାଘର ହେଲା ପରେ କେବଳ ଗୋଟିଏ କଥା ମନକୁ ସବୁବେଳେ ବାଧେ। କଣ ସେ କଥା? ଯଦି ଆଉ କିଛି ଦିନ ମୁଁ ଅପେକ୍ଷା କରିଥାନ୍ତି, ଆଉ ଟିକେ ଭଲ ମଡେଲଟା ମିଳିଥାନ୍ତା।